ଖଟେଇ ଖଟେଇ ମାରି ସାରିଲାଣି। ଖାଇବାକୁ ଦଉନି, ପିଇବାକୁ ଦଉନି। ଯେତେବେଳେ ମାଗିଲେ କହୁଛି ନାଇଁ ଆଜି ନାହିଁ କାଲି ନାହିଁ, ଆଜି ନାହିଁ କାଲି ନାହିଁ। ଗାଡ଼ି ଡେଲି ସଫା କରୁଛି। ଭାଇନା ଆପଣ ବିଏମ୍ସ ତରଫରୁ ଆସିଛନ୍ତି? ଆଜ୍ଞା କ'ଣ କରିବା, କାମ ପାଇଁ ଯୋଉଠି ଯୋଉଠି ମୁଣ୍ଡ ପାତିଆନି। କାମ ହେଇଗଲେ ଗଲା। ମାଲିକ କହିଥିଲା ଦବ ଖାଇବାକୁ ପିଇବାକୁ। ବିଏମ୍ସି ବାଲା କ'ଣ ପଇସା ଦଉନାହାନ୍ତି? ବିଏମ୍ସି ବାଲା କଥା ଛାଡ଼ୁନି, ଏଠି ମାଲିକ ଏଠି ଆମକୁ କହୁଛି ଗାଡ଼ିଟା ଟିକେ ଧୋଇଦିଅ, ଗାଡ଼ିଟା ଟିକେ ଆଜ୍ଞା ଏକ୍ସଟ୍ରା ଧୋଇ ଦେଉଛି, ମୋତେ ପଇସା ବି ଦଉନି, ଖାଇବା ପିଇବାକୁ ଦଉନି। କହିଥିଲା ଗୋଟେ ମ୍ୟାଙ୍ଗୋ ଚିଲି ଦେବ ବୋଲି, କାହିଁ କିଛି କହୁନି। ମ୍ୟାଙ୍ଗୋ ଚିଲିଟା କ'ଣ? ସେଟା ଆଜ୍ଞା ଗୋଟେ ଆମ୍ବ ରସ। ଆଚ୍ଛା, ଆଉ ସେ ଆମ୍ବ ରସ ସକାଶେ ଆପଣ ଗାଡ଼ି ଦେଉଛନ୍ତି? ଆଜ୍ଞା। କେତେଟା ଗାଡ଼ି ସକାଳୁ ଧୋଇଲେଣି? ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ମାଲିକଙ୍କର, ସେଇ ମାଲିକଙ୍କର, ଏଇଟା ସେଇ ମାଲିକଙ୍କର। ମାଲିକଙ୍କର ଦୁଇଟା ଗାଡ଼ି? ଆଜ୍ଞା। ଆପଣ କ'ଣ ମିନେରାଲ ୱାଟରରେ ଗାଡ଼ି ଦେଉଛନ୍ତି? ଆଜ୍ଞା। ଆଚ୍ଛା, କହିଛନ୍ତି ବା ସାର୍ କହିଛନ୍ତି ମିନେରାଲ ୱାଟରରେ ଗାଡ଼ି ଦେଉଛି। ନହେଲେ ଦୋଷ ଯାଉନି। କ'ଣ କରିବି ଆଜ୍ଞା। ଭଲ ଗାମୁଛାଟା ନେଇକି ଆସିଛ? ଆଜ୍ଞା ଫାଟି ଫୁଟି ଗଲାଣି, ଆଉ ଯାହା ଅଛି ଆମ ପାଖରେ, ଆଉ ଗରିବ ଲୋକ କ'ଣ କରିବେ ସାର୍। ଭଲ କାମ। ଇଏ ହେଉଛି ଏଇ ବାବୁଙ୍କର ଗାଡ଼ି। ବାବୁ ତାଙ୍କ ଲୋକଙ୍କୁ ଏମିତି ଟର୍ଚର କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଆସାମୀ। ଇଏ ହେଉଛନ୍ତି ସେଇ ଆସାମୀ, ମଦ ପିଇ ବୁଲୁଛନ୍ତି, ତାଙ୍କ ପିଲାଙ୍କୁ ଏମିତି ଖଟଉଛନ୍ତି। ଖଟେଇକିରି ଲାଗିଲା, ତାଙ୍କୁ ପଇସା ଦେଉନାହାନ୍ତି। ଧୂଳି ଲାଗିଛି। ହଁ, ସେ ଫୁଙ୍କିକିରି ବି ସଫା କରୁଛନ୍ତି। ତାଙ୍କୁ ପଇସା ପତ୍ର ଦେଉନାହାନ୍ତି। ବଡ଼ ଦୟନୀୟ ଅବସ୍ଥାରେ ବାବୁ ଅଛନ୍ତି। ତେଣୁକରି ଆପଣମାନେ ଦେଖନ୍ତୁ, ଏ ମାଲିକଙ୍କୁ ଟିକେ ଦେଖନ୍ତୁ, ହସୁଛନ୍ତି ଠିଆ ହେଇକି। ଭଲ ଅଛନ୍ତି। ଗଲୁଆ ଲୋକ ରଖିଲ।